ନମସ୍କାର, ମୁଁ ଦେବଲିନା, ଉମରକୋଟ କିନ୍ନର ସଂଘର ପ୍ରେସିଡେଣ୍ଟ, ସଭାପତି କହୁଛି। ମୁଁ ସର୍ବପ୍ରଥମେ ଉମରକୋଟବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ତାଙ୍କ ସହଯୋଗରେ ଦେଖନ୍ତୁ, ଦ୍ୱିତୀୟ ବାର୍ଷିକ ମାତା ପୂଜା, ଆମର ମାତାଙ୍କର ମହୋତ୍ସବଟା ବହୁତ ଧୁମଧାମରେ, ବହୁତ ଆଡ଼ମ୍ବରରେ ସହକାରେ ହେଇଛି। ପ୍ରଥମ ଦିନରେ ପଥରପେଣ୍ଡି ଗୁଆ ବରଣ କରାହେଲା। ଦେବୀ ଦେବାଦେବୀ, ଏଠି ଯେତେ ବି ଦେବାଦେବୀ, ମା ପେଣ୍ଡରାଣୀ, ମା ଠାକୁରାଣୀ, ସ୍ଥାନୀୟ ଦେବୀଙ୍କୁ ବରଣ କରାହେଲା। ଦ୍ୱିତୀୟ ତା ସନ୍ଧ୍ୟାରେ ମଧ୍ୟରାତ୍ରିରେ କଳସ ଯାତ୍ରା କରିକିରି ମଧ୍ୟରାତ୍ରିରେ ମାତାଙ୍କର ଜୀବନ୍ୟାସ କରିକି ମାତାଙ୍କର 16 ଉପଚାରରେ ପୂଜା କରାଗଲା। ଆଉ ତା ପରଦିନ ଆଜି କ'ଣ କି ଅନ୍ନଛତ୍ର ହେଲା ଆଉ ଚଣ୍ଡୀପାଠ ସହିତ ମାତାଙ୍କ ନାଁରେ ଯେତେ ବି ଯଜମାନ ଅଛନ୍ତି, ସମସ୍ତଙ୍କ ପାଇଁ ଶୁଭକାମନା କରି ଆଜି ଅଗ୍ନିରେ ଆହୁତି ଦିଆହେଇଛି। ଆଉ ଆମେ ପୂଜା କରିବାର ମୂଳ ଉଦ୍ଦେଶ୍ୟ, ବାଞ୍ଝ ଘରେ ପୁତ୍ର ହେବ ଆଉ ଯାହା ଘରେ ବାହା ହେଉନଥିବ, ତା ଘରେ ସାହାନାଇ ବାଜିବ। ଆଉ କୁଶଳ ମଙ୍ଗଳରେ ଦେଖନ୍ତୁ, ଆମେ ଏଇ ଜାଗାରେ ଚଳୁଛୁ, ଏଇ ଜାଗାରେ ବୁଲୁଛୁ, ଏଇ ଜାଗାରେ ଚାଲୁଛୁ। ତେଣୁ ଉମରକୋଟବାସୀ, ରାଇଘରବାସୀ, ଝରିଗାଁବାସୀ, ଯେତେ ବି ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଯେତେ ଜଣ ଅଛନ୍ତି, ଯେତେ ଯଜମାନ ଅଛନ୍ତି, ସମସ୍ତଙ୍କ କୁଶଳ ମଙ୍ଗଳ ପାଇଁ ଆଜି ଆମେ ମାତା ପାଖରେ କାମନା କରି ଏଇ ପୂଜା କରିଥାଉ କି ଏଇଠି ଯେତିକି ଜନସମାଜ ଖୁସିରେ ରୁହନ୍ତୁ। ଏତିକି ଏକା ଆମ କିନ୍ନର ସମାଜର ଉଦ୍ଦେଶ୍ୟ। ଆଉ ସେଥିପାଇଁ ଆମେ ବର୍ଷକୁ ଥରେ ମାତା ପୂଜା, ଗଲା ବର୍ଷ ପ୍ରଥମ ଷ୍ଟାର୍ଟ କରିଥିଲୁ, ଏ ବର୍ଷ ଦ୍ୱିତୀୟ, ଆହୁରି ଆଗାମୀ ଦିନମାନଙ୍କରେ ହେଇ ଚାଲୁଥିବ, ଆହୁରି ବହୁ ଆଡ଼ମ୍ବରରେ ହେବ। ଏବେ ତ ଚାଲିଛି, ମାତାଙ୍କ ଦୟାରେ ଯେମିତି ଚାଲିଛି ସେମିତି ଆହୁରି ତା ଡେଭଲପମେଣ୍ଟ କରିକି ଆହୁରି ଭଲରେ ମାତା ପୂଜା କରିବୁ ବୋଲି ଭାବିଛୁ। ଆଉ ଏଇଥିରେ ଆମେ 300ରୁ 400 କିନ୍ନର ଯୋଗ ଦେଇଥିଲେ ଆଉ 3000 ଲୋକଙ୍କ ପାଇଁ ଅନ୍ନ ଛତ୍ରର ବ୍ୟବସ୍ଥା କରାଯାଇଥିଲା। ଆଉ ଏଇଟା ବହୁତ କଲଚର ପ୍ରୋଗ୍ରାମ, ଡ୍ୟାନ୍ସ ପ୍ରୋଗ୍ରାମ ବି ହେଉଛି ଆଉ କାଲି ଭସାଣି ଅଛି। ଆଉ ଉମରକୋଟବାସୀ ବହୁତ ଉତ୍ସାହ ସହିତ ସହକାରେ ଆମକୁ ସହଯୋଗ ସହାୟତା କରୁଛନ୍ତି ଆଉ ଉତ୍ସାହତା ବଢ଼ାଉଛନ୍ତି ଆମକୁ କି ଏମିତି କର, ସେମିତି କର ବୋଲି ଆହୁରି ଉତ୍ସାହ ଦେଉଛନ୍ତି। ତାଙ୍କ ଭଲ ପାଇବା ପାଇଁ ମୁଁ ତାଙ୍କ ପାଖରେ ଚିର ଋଣୀ, ଚିର ନମନ। ଲେମ୍ବୁ ମାଳ କିଏ ଆଣିଦେଲେ? ସେ ଆସିଲା ଆପଣ। ମୁଁ ଜାଣିନି। ସର୍ବପ୍ରଥମେ ନମସ୍କାର ଓଡ଼ିଶାବାସୀଙ୍କୁ। ମୁଁ ସ୍ୱିଟି ସାହୁ, ଓଡ଼ିଶା କିନ୍ନର ସଂଘର ସଭାପତି ଆଉ ସନାତନୀ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର। ସର୍ବପ୍ରଥମେ ଆମର ଉମରକୋଟବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଦେଖୁଥିବେ, ଏଇ ଭବ୍ୟ ମଣ୍ଡପରେ ଆଜି ଆମର କିନ୍ନର ସଂଘର ମା ଇଷ୍ଟ ଦେବୀ ବହୁଚରା ମାତାଙ୍କ ଆଜି ପୂଜା ପାଳନ କରାଯାଉଛି। ଏଟା ଏଥିରେ 3 ଦିନ ହେଲା ପୂଜା ପାଳନ କରାଯାଉଛି। ଏଥିରେ ଦେଖିଥିବେ, ଆଜି ଆମର ଚଣ୍ଡୀପାଠ ଅଛି। ଆଗାମୀ ଦିନରେ ଆମମାନଙ୍କର ଅନ୍ନଛତ୍ର ଥିଲା ଆଉ କାଲି ଏଥିରେ ଅଲ୍ ଓଡ଼ିଶାର ସବୁ କିନ୍ନର ମାନେ ଆସି ଭାଗ ଦେଇଥିଲେ। କଳସ ଯାତ୍ରାରେ ବି ସମସ୍ତେ ଭାଗ ଦେଇଥିଲେ। ଆମେ ଆଶା କରୁଛୁ, ଆଗାମୀ ଦିନରେ ଏଇ ମାଙ୍କର ଯାତ୍ରା ସମସ୍ତଙ୍କର କେମିତି ଜନ କଲ୍ୟାଣ ହେବ ଆଉ ଆଗାମୀ ଦିନରେ କିପରି ଗୋଟେ ନିଆରା ଢଙ୍ଗରେ ପାଳନ କରାଯିବ, ଆଠୁ ଟିକେ ଅଧିକ ପାଳନ କରାଯିବ, ଆମର ଆଶା ଅଛି। ଆଉ ଉମରକୋଟବାସୀ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ସେମାନଙ୍କର ଭଲ ପାଇବା ଆମମାନଙ୍କ ପ୍ରତି ଅଛି। ମାଙ୍କ ଆଶୀର୍ବାଦ ସଦା ସର୍ବଦା ସମସ୍ତ ଉପରେ ବନେଇଥାଉ ବୋଲି ଆମେ ଆଜି ମାଙ୍କ ଠାରେ ପ୍ରାର୍ଥନା କରିଛୁ।